ପିଲାମାନେ, ଆଜି ଗଣିତ ଖେଳର ପାଠ 3 ବିଷୟର ଗଡ଼େଇବା ଆଉ ଘୋଷାଡ଼ିବା ବିଷୟଟା ପଢ଼ିବା। ସେ ବିଷୟଟି ପଢ଼ିବା ପୂର୍ବରୁ ଗୋଟେ ଗପ କହୁଛି ତୁମକୁ। ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀ ମାଆକୁ ଦେଖିଯିବ ବୋଲି ବାହାରିଲା। ତା ବୁଢ଼ୀ ମାଆର ଦେହ ଖରାପ ଥିଲା। ସେ ଦେଖିବାକୁ ଗଲା ବାଟରେ ଗୋଟିଏ ହେଟା ବାଘ ଦେଖିଲା। ହେଟା ବାଘ ଦେଖି ତାକୁ ଛକିକି ବସିଛି। କହିଲା, ମୋତେ ବହୁତ ଭୋକ, ମୁଁ ତୋତେ ଆଜି ଖାଇବି। ସେଠୁ ମେଣ୍ଢା ଛୁଆଟି ଗୋଟେ ଉପାୟ ପାଞ୍ଚି କହିଲା, ହଉ, ମୋ ବୁଢ଼ୀ ମାଆର ଦେହ ବହୁତ ଖରାପ, ମୁଁ ଯାଉଛି ଟିକେ ଦେଖିକି ଆସିବି। ଦେଖି ଆସିଲା ପରେ ତୁମେ ମୋତେ ଖାଇବ, ମୁଁ ସେତେବେଳକୁ ବି ଟିକେ ମୋଟା ହେଇଯାଇଥିବି। ସେ ଯାଇ ବୁଢ଼ୀ ମା ପାଖରେ ସବୁ କଥା କହିଲା। ତା ବୁଢ଼ୀ ମା ଗୋଟେ ଉପାୟ ପାଞ୍ଚିଲେ। ତାଙ୍କ ପାଖରେ ଗୋଟିଏ ଢୋଲ ଥିଲା। ଢୋଲ ଦେଖୁଛ ପିଲେ? ଏଇ ଢୋଲ, ଢୋଲର ଗୋଟିଏ ପଟ ବନ୍ଦ ହୋଇଛି ଆଉ ଗୋଟିଏ ପଟ ଖାଲି ଅଛି। ତା ବୁଢ଼ୀ ମା କ'ଣ କଲା ନା, ହେଇ ଢୋଲ ଭିତରେ ମେଣ୍ଢା ଛୁଆଟିକୁ ପୁରାଇ ଦେଲା। ଢୋଲଟି ଗଡ଼ି ଗଡ଼ି ଗଲା। କିନ୍ତୁ ହେଟା ବାଘ ମନରେ ସନ୍ଦେହ ହେବାରୁ ସେ ବାଟରେ ପଚାରିଲା, ଏଇ ବାଟରେ ଦେଖିଛ କି ଗୋଟିଏ ମେଣ୍ଢା ଛୁଆ ଆସିବାର? ମେଣ୍ଢା ଛୁଆଟି ଏ କଥା ଶୁଣି ପାରିଲା। ମେଣ୍ଢା ଛୁଆ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଯାଇ ଦୌଡ଼ି ଘର ଭିତରକୁ ପଳେଇଲା। ଯଦି ଢୋଲଟା ଗଡ଼ି ନଥାନ୍ତା, ଆଉ ମେଣ୍ଢା ଛୁଆଟି ଯାଇପାରିଥାନ୍ତା କି? ଏଇ ଗପଟିର ଉଦ୍ଦେଶ୍ୟ ହେଉଛି ଆମେ ଗଡ଼ିବା ଆଉ ଘୋଷାଡ଼ିବା, କେଉଁ କେଉଁ ଜିନିଷ ଗଡ଼େ, କେଉଁ କେଉଁ ଜିନିଷ ଘୋଷାଡ଼ି ହୁଏ, ସେ ବିଷୟରେ ପଢ଼ିବା। ଦେଖ, ତୁମକୁ ଏଇ ଜିନିଷଟା ଦେଖାଉଛି। ଏଇଟା ଗଡ଼ିବ ନା ଘୋଷାଡ଼ିବ? ଏଇଟା ଗଡ଼ିଯିବ। ଆଳୁଟି ଗଡ଼େଇଲେ ଗଡ଼ିଯିବ। କିନ୍ତୁ ଏଇ ଯେଉଁ ଡିଆସିଲି ଖୋଳ, ଏଇ ଡିଆସିଲି ଖୋଳକୁ ଆମେ ଥୋଇଦେବା, ପକେଇଦେବା। ପକେଇଲେ କ'ଣ, ସେଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହେଲେ ତାକୁ ଘୋଷାରିବାକୁ ପଡ଼ିବ। ଏଇଭଳି ଗୋଲ ଗୋଲ ଜିନିଷ ଯେତେ, ସେଗୁଡ଼ିକ ଗଡ଼ିବ ଏବଂ ଏଇଭଳି ଚାରିକୋଣିଆ ଜିନିଷ ଯେତେ, ସେଗୁଡ଼ିକ ଘୋଷାଡ଼ିବାକୁ ପଡ଼ିବ। ବୁଝିହେଲା? ତାପରେ ଦେଖିବା, ତୁମକୁ କାମ ମୁଁ ଦେଲି, ଘରେ ଦେଖିବ ଯେତେ ଜିନିଷ, ବିଲାତି ବାଇଗଣ, କାନ୍ଧିଆ, ତାଳ, ବାଟି, ବଲ୍, ଏଗୁଡ଼ା ସବୁ କ'ଣ, ବୋତଲ, ଏଗୁଡ଼ା ସବୁ ଗଡ଼ିବ। କିନ୍ତୁ ଡବା, ଯେଉଁ ବହି, ଇଟା, ଏଗୁଡ଼ା ସବୁ ଘୋଷାଡ଼ିବାକୁ ପଡ଼ିବ। ବୁଝିହେଲା? ଆଜି ଏତିକି ପଢ଼ିବା, କାଲି ଆଉ ତକ ପଇସା ପଢ଼ାଇବି।